नमस्कार गुरुत्वपूर्ण खबर सह अर्गस अपडेट को स्वागत मु विस्मय गुरुत्वपूर्ण खबर देखिबा किंतु आ पूर्वर हेडलाइंस पूरी गाँव में नेता भिड़ संबित पात्र नेतृत्व में जोधपुर बीजेपी टीम प्रभारी चेला कुमार को सह परिवार को भेटिला कांग्रेस उभय दाबी कले अरुण साहू का इस्तफा और सीबीआई तदंत सुवर्णपुर बिड़िकार हाथी उपद्रव 18 दिन धरी उत्पात मचाई हाथी पल विभिन्न ग्राम से पशि फसल नष्ट घर भागी अभियोग वन विभाग निष्क्रियता उपरे उठिला प्रश्न ब्रह्मपुर 6 किलो सुना और 235 किलो रूपा जबत कार बेआईन चालाण बेले जबत कला पुलिस तमिलनाडु सुना और रूपा आसा सूचना पुलिस तदंत जारी पूरी हाजत मृत्यु मामलों में बढ़ला अखिलेश्वर अड़ुआ पोस्टमार्टम रिपोर्ट को नहीं चांचल्य मृत के रमेश शरीर में 20 रु अधिक आघात चिन्ह पदार पड़ा सत्यपाठर मिछ एणिक दुईचकिया पचर बसले भी हेलमेट बाध्यतामूलक नियम न मानिले फाइन सह चालकों बातल हेब लाइसेंस कटक 42 जन डीएल रब्द राज्य सरकार को प्राइवेट स्कूल प्रेम हाइकोर्ट सत्यपाठर सामना को आसला सत शीतल भंडार पड़ी घर स्कूल फी नियंत्रण रिपोर्ट मुख्यमंत्री को चिठी लिखिले विरोधी दल नेता एवं उद्यापित है कोणार्क महोत्सव शेष सन्ध्य मुख्य आकर्षण पलटा भिन्न भिन्न विषय वस्तुर बालुका कला 5 दिन धरी कटकणा मध्य चलता महोत्सव एबे देखिबा संपूर्ण खबर जोर धरला परी हत्याकारी को गिरफ सह मंत्री अरुण साहू को मंत्रिमंडल बहिष्कार करबा दाबे नयागढ़ बीजेपी और कांग्रेस टीम पहुंची परी परिवार को भेटे छंते बीजेपी टीम नेतृत्व राष्ट्रीय प्रवक्ता संबित पात्र नैथिबा बेले कांग्रेस मंग धरिथिले प्रभारी चेला कुमार तबे घटना बीजेडी रो सदा सदा संपर्क थिबा हेतु अभियुक्त मानक घंट घोड़ाउथिबार अभियोग आनी छंते पूर्वतन पीसीसी सभापति जयदेव जना जस्टिस फॉर परी परी को न्याय दियो अब परी पाई आज नयागढ़ जदुपुर गाँव में राजनेता भिड़ बीजेपी राष्ट्रीय प्रवक्ता संबित पात्र नेतृत्व में एक टीम पहुंची नयागढ़ परी बापा मां आलोचना करने सहित स्थितर करुध्या सीधा सड़क राज्य सरकार वरिष्ठ मंत्री अरुण साहू को टार्गेट करते संबित आनी झी को न्याय पाई घटनार सीबीआई तदंत मंत्री अरुण साहू का इस्तफा दावी करी अरुण इस्तफा न देवा जाए तदंत ठीक बाटरे जीवन नहीं किंबा परी परिवार को न्याय मिलिबो नाही बोली कहिछंती संबित पात्र ए पूरा घटना रे राज्य सरकार को निरवता को नहीं बरसी बीजेपी ये जो हृदय विदारक दृश्य आज आम सब देखीचु माँ बापा दुख कष्ट आज हम जहाँ शुणीचु ता बहुत ही आमको मर्माहत करी आम आज प्रतिज्ञा नहींचु कि न्याय न मिलना जाके आम लड़बू आयर दाबी हूँ आम सीबीआई इन्वेस्टिगेशन चाहूँ आम चाहूँ अरुण साहू को यू बरखास्त कराऊ मंत्रिमंडल बरखास्त कराऊ विधानमंडल सस्पेंड कराऊ केवल बीजेपी नुहे राज्य कांग्रेस प्रभारी ए चेला कुमार का नेतृत्व में कांग्रेस एक टीम घटनास्थल को जाई स्थिति अनुध्यान करथिला टीम रे पीसीसी सभापति निरंजन पटनायक विधायक दल नेता नरसिंह मिश्र ताराप्रसाद बाहिनपति और पूर्वतन पीसीसी सभापति जयदेव जेना थिले तेबे टीम रे देखिबा को मिलि नथिला विधायक दल मैनेज होइथिबा नै अभियोग आनीथिबा विधायक संतोष सिंह सालुजा और सुरेश कुमार राउतराय को परी हत्या घटनारे बीजेडी नेता संप्रति नहीं सीधा सड़क अभियोग कर वरिष्ठ कांग्रेस नेता जयदेव जेना पिला को कि किडनाप करनी मारिकी परवर्त समय तार व्यवसाय पकई दिन दीपर तेना मोर विश्वास निश्चय बीजु जनता दल सरकार सुरक्षा संपूर्ण भाव तेणु दल रेते लोक अच्छा समस्ते से दायी बीजु जनता दल रो मैंने जो सुरक्षा जो अपराधी जो सुरक्षा एपर्त पाऊँ से ही केवल दायी गोटेपटे बीजेपी और कांग्रेस टीम स्थिति अनुध्यान करने को जाता बेले परी हत्या घटना को नहीं तीव्र प्रतिक्रिया प्रकाश कर जदुपुर गाँ लोके एसआईटी मुख्य अरुण बोथ्रा कही आउ दुई सप्ताह समय दि विरोधी एपरी कार्य को समालोचना करी बीजेडी मंत्री जी आग आज सब किसी जो जो मंत्री जी बासी दिन सांगे बाहर केस सांगे बाहरी पड़ो किए मर्डर हाँ किए मर्डर हाँ
ଯେଉଁ ଯାଏଁ ମନ୍ତ୍ରୀ ଥିବ ମନ୍ତ୍ରୀ ସବୁ ଡରିକି ଆଜ୍ଞା କିଏ କିଛି କହୁନାହାନ୍ତି, ଭୟ କରୁଛନ୍ତି ତ ଆଉ ଆକ୍ଚୁଆଲି ବଳି ପଡ଼ିଯିବ ସବୁ ବୋଲି ଆଉ। SIT କହିକି ଆଇଥିଲି 4 କି 5 ଦିନ ହେଇଛି, ଓନ୍ଲି 5 ଡେଜ୍, ଆମକୁ ଟିକେ 2 ସପ୍ତାହ ତ ଦିଅନ୍ତୁ। ମୁଁ ଜାଣିଛି ମୋ ଉପରେ ବି ମୁଁ ଜାଣିନି କି ଏତେ ଲୋକ ମୋତେ ଗଭର୍ଣ୍ଣମେଣ୍ଟ ମୋତେ DGP ଆଉ ସବୁ ଏତେ ମୋତେ ଦାୟିତ୍ୱ ଦେଇଛନ୍ତି, ଲୋକ ବି କହୁଛନ୍ତି, ମୋ ବି ଚିନ୍ତା ଅଛି। କୁଆଡ଼େ ଥିଲେ ଶ୍ରୀ ସମ୍ବିତ ପାତ୍ର ଯେତେବେଳେ ଇନ୍ଫୋସିଟି କେସ୍ ହେଇଥିଲା? ସେଠି ବି ତ ଗୋଟେ ନାବାଳିକା ଥିଲା, ସେଠି ବି ତାଙ୍କ ମାଆର କୋହଭରା କାନ୍ଦ ସମସ୍ତଙ୍କୁ ଛାତି ଥରେଇ ଦେଉଥିଲା। ସେତେବେଳେ ତ କାହିଁ ଓଡ଼ିଶା ଦେଖିନଥିଲା ଯେ ସମ୍ବିତ ପାତ୍ର ଆସିକରି ତାଙ୍କର ସମବେଦନା ଜଣାଉଥିଲେ? ସେଠି ବି ତ ଆମେ ଦେଖିନଥିଲେ ଯେ ଚେଲା କୁମାର କିମ୍ବା ତାଙ୍କର ଟିମ୍ ସିଏ ଯାଇକରି ସେଇ ଯେଉଁ ମାଆକୁ କିମ୍ବା ସେଇ ଯେଉଁ ନାବାଳିକା ଯାହାକୁ ଗଣଧର୍ଷଣ ହେଇଛି ତା ପାଖରେ ସମବେଦନା ଜଣାଇବା ପାଇଁ ତାଙ୍କର ଟାଇମ୍ ନଥିଲା। ଏ କେସ୍ରେ ଏତେ ସେନ୍ସିଟିଭ୍ ମ୍ୟାଟର, ରାଜ୍ୟ ସରକାର ତତ୍ପର ଯେ ପରି କେମିତି ନ୍ୟାୟ ପାଉ ଏବଂ ସେ ଦିଗରେ ଯାହା ଦରକାର ସବୁ କାର୍ଯ୍ୟ ସବୁ ଷ୍ଟେପ୍ସ ନିଆଯାଇଛି। ପରୀକୁ ନ୍ୟାୟ ଦାବିରେ ରାସ୍ତାରେ ବିରୋଧୀ, ସେପଟେ ଏ ଘଟଣାରେ ମନ୍ତ୍ରିମଣ୍ଡଳରୁ ବିଦା ହେବେ କି ମନ୍ତ୍ରୀ ଅରୁଣ ସାହୁ, ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ନୟାଗଡ଼ରୁ ସନ୍ତୋଷ ଜେନା ସୁଶାନ୍ତ ସାହୁଙ୍କ ସହ, ଭୁବନେଶ୍ୱରରୁ ଇମ୍ରାନ ଖାନ ଓ ଦିବ୍ୟ ଜ୍ୟୋତି ମହାନ୍ତି, ଅର୍ଗସ ନ୍ୟୁଜ। ଅନ୍ୟପଟେ ବିଜେଡ଼ିରେ ଜନବିରୋଧୀଙ୍କୁ ନେଇ ଘମାସା, ସୁପ୍ରିମଙ୍କ ଜନବିରୋଧୀ ଖଣ୍ଡା ପ୍ରଦୀପଙ୍କ ମୁଣ୍ଡରେ ପଡ଼ିବା ପରେ ପ୍ରଶ୍ନ କେବଳ ପ୍ରଦୀପ ହିଁ ଏକା ଜନବିରୋଧୀ ଥିଲେ ନା ଆଉ କିଏ ବି ଅଛନ୍ତି? ସରକାରରେ ଥିବା ଅନେକ ମନ୍ତ୍ରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଥିଲେ ବି ଏମାନେ କାହିଁକି ଜନବିରୋଧୀରେ ଗଣାଯିବେନି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ଜନବିରୋଧୀ ପାଇଁ ଦଳରୁ ତଡ଼ା ଖାଇଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଭିଜିଲାନ୍ସ ପ୍ରଦୀପଙ୍କୁ ଧରିବା ପରେ ଏବେ ସେ ଜେଲ୍ରେ। ତେବେ ବିଜେଡ଼ିରେ ପ୍ରଦୀପ କ'ଣ ଏକା ଜନବିରୋଧୀ ନେତା ଥିଲେ? ଶୁଣନ୍ତୁ କ'ଣ କହୁଛନ୍ତି ଝାରସୁଗୁଡ଼ାର ସାଧାରଣ ଲୋକେ। ଯଦି ପ୍ରଦୀପ ପାଣିଗ୍ରାହୀର ଘଟଣାରେ ଯଦି ଜନବିରୋଧୀ କଥା ଆସିଲା ତାହେଲେ ଝାରସୁଗୁଡ଼ାରେ କାହିଁକି ଆସିବନି? ମନ୍ତ୍ରୀମାନଙ୍କର ଯେଉଁ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ କରିଛନ୍ତି ସରକାର, ସେଠି କ'ଣ ନିଜର ସାମ୍ରାଜ୍ୟ ବୃଦ୍ଧି କରିବା ପାଇଁ, ନିଜର ସମ୍ପତ୍ତି ବୃଦ୍ଧି କରିବା ପାଇଁ ଗୋଟେ ଅଲଗା ନିୟମ ତିଆରି କରିଛନ୍ତି କି? ନେତା ମନ୍ତ୍ରୀ MLA MP ମାନଙ୍କ ପାଇଁ ଅଲଗା ସମ୍ବିଧାନ ରହିଛି କି? ରାଜ୍ୟ ସରକାର ଉତ୍ତରଦାୟୀ ରହିବା ଦରକାର ଜନତାଙ୍କ ପାଖରେ। ଆଉ ଏଇଠି ଅବିଳମ୍ବେ ଏଇଠି ବି ଆପଣଙ୍କ ସ୍ୱଚ୍ଛ ଶାସନର ଉଦାହରଣ ସୃଷ୍ଟି କରିବା ଦରକାର, ଆଉ ଦଣ୍ଡବିଧାନଟା ଏଇଠୁ ହିଁ ଆରମ୍ଭ ହେବା ଦରକାର, ତାହେଲେ ଜଣାପଡ଼ିବ ଯେ ସରକାରଙ୍କର ସ୍ୱଚ୍ଛତା ଅଛି। ଲୋକଙ୍କ ପ୍ରଶ୍ନ, ସୋଡ଼ାମାଲ ଅଞ୍ଚଳର 8 ଏକର ଜଙ୍ଗଲ ଜମିକୁ ଚଞ୍ଚକତା କରି ପରିବାର ନାଁରେ ହାତେଇ ନେଇଥିବା ମନ୍ତ୍ରୀ ନବ ଦାସ କ'ଣ ଜନବିରୋଧୀ ନୁହନ୍ତି? କେନ୍ଦ୍ରାପଡ଼ାର ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ବାପା ଓ ସ୍ଥାନୀୟ ଲୋକଙ୍କ କଥା ବି ଶୁଣନ୍ତୁ। ପ୍ରଶାସନ ଅଣ୍ଟ ଗୋଡ଼େଇ ମୋ ପୁଅର ଏପର୍ଯ୍ୟନ୍ତ କିଛି ପର୍ଦ୍ଧାପାସ୍ କଲେନି, ଆଇନ କାନୁନ ବିଜେଡ଼ି ଦଳ ହାତରେ, ଅତନ ସବ୍ୟସାଚୀଙ୍କ ହାତରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, ସିଏ ଯାହା କରୁଛନ୍ତି ତାହା ହିଁ ଠିକ। ମୁଁ ଚାହୁଁଛି ଏ ସରକାରକୁ ରଞ୍ଜନ ଦାସ ପାଇଁ କ'ଣ ଗୋଟେ ଆଇନ ଅଲଗା, ପ୍ରଦୀପ ପାଣିଗ୍ରାହୀ ପାଇଁ କ'ଣ ଆଇନ ଗୋଟେ ଅଲଗା। ଆଜିକି ଦୀର୍ଘ 1 ବର୍ଷ ପାଇଁ ସମାଜ ପାଇଁ ସମର୍ପିତ ହୋଇ ଯିଏ କାମ କରୁଥିଲେ ତାଙ୍କୁ ଯେତେବେଳେ ହତ୍ୟାକାଣ୍ଡ କରାଗଲା ବୋଲି ତାଙ୍କ ପରିବାର ତରଫରୁ ଅଭିଯୋଗ ଆସିଲା, ତାଙ୍କ ବୁଢ଼ା ବାପା ଏବଂ ମାଆ ଯେତେବେଳେ ଯାଇ ପ୍ରଶାସନର ଦ୍ୱାରସ୍ଥ ହେଲେ ଏବଂ ଯେତେବେଳେ ସେ ଲିଖିତ ଭାବେ ଜଣାଇଲେ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ଦାବି କରିବାକୁ କ୍ରାଇମବ୍ରାଞ୍ଚ DGଙ୍କୁ ମଧ୍ୟ ସାକ୍ଷାତ କଲେ, ଏପର୍ଯ୍ୟନ୍ତ ତାର କାର୍ଯ୍ୟାନୁଷ୍ଠାନ ନ ଦିଆଯିବାର କାରଣ କ'ଣ? ରଞ୍ଜନଙ୍କ ହତ୍ୟା ପଛରେ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ହାତ ଥିବା ଅଭିଯୋଗ ବି ହୋଇଥିଲା, ତେବେ ସେ କ'ଣ ଜନବିରୋଧୀ ନୁହନ୍ତି? ଏବେ ଶୁଣନ୍ତୁ 8 କୋଟି ଚାଷୀଙ୍କ ଅଭିଯୋଗ। ଲୋନ୍ ଆଣିଥିଲି 10,000 ଟଙ୍କା, କିନ୍ତୁ ବର୍ତ୍ତମାନ ମୋ ନାଁରେ ଅଛି 19,000 ଟଙ୍କା। ମୁଁ ବିଭିନ୍ନ ପ୍ରକାର ବିଭିନ୍ନ ଅଧିକାରୀଙ୍କୁ ସବୁ କଥା ଜଣାଇଲି ଯେ ମୁଁ ଗରିବ ଲୋକଟିଏ, କେଉଁଠି ଏତେ ଟଙ୍କା ଆଣିବି, କେମିତି ଶୁଝିବି, ମୋ କଥା ବୁଝନ୍ତୁ। କୌଣସି ମାନେ ଏହାର ବିଚାର କିଛି ହେଲା ନାହିଁ, ତଥାପି ଯାଇଥିଲୁ ରାଜସ୍ୱାଇଙ୍କ ବାସଭବନରେ ଧାରଣା ଦେଇଥିଲୁ, ସେଠି ପୋଲିସଙ୍କ ନିର୍ଯାତନା, ପ୍ରଶାସନ ଯେଉଁଭଳି ଆମକୁ ନିର୍ଯାତନା ଦେଲେ ତ ଆମେ ତାହା କହିପାରୁନୁ। ନ୍ୟାୟ ଦେବା ପାଇଁ ଆମକୁ କେହି ନାହାନ୍ତି, ଯଦି ନ୍ୟାୟ ଦେବା ପାଇଁ ଆମେ କେହି ନାହିଁ କ'ଣ କରିମୁ? ଏତେ ଏତେ ଟଙ୍କା କେଉଁଠୁ ଶୁଝିବୁ? ଘରେ ସ୍ତ୍ରୀ ରାଗ, ପୁଅମାନେ ରାଗ ଯେ ତମେ ତ ରାଜାବାବୁ ହଉଥିଲ, ରାଜାବାବୁରୁ ତମେ 90 ବର୍ଷର କର୍ମୀ, ଆଉ ତମେ ରାଜାବାବୁଙ୍କ ପାଖରେ ଯାଇଥିଲ, ତମେ ଯା, ଆମେ ତମକୁ ଖାଇବା ପିଇବାକୁ ଦେବୁ, ଶେଷରେ କ'ଣ କରିବି? ଆଉ ଆତ୍ମହତ୍ୟା ଦେବିନି, ଆଉ କ'ଣ କରିବି? ଉପାୟ କ'ଣ? ଆଗ ଫାଷ୍ଟ ରାଜାବାବୁଙ୍କୁ ଆମେ ଜଣେଇ ଚାଲିଛୁ, ଜଣେଇଲା ଭିତରେ ସେ ଟିକିଏ କାନକୁ ବି ନେଲେନି, ସେଥିରେ କଟକ ଗଲୁ, ଭୁବନେଶ୍ୱର ଗଲୁ, ରାଜା ସ୍ୱାଇଙ୍କ ବସାକୁ ଗଲୁ, କେଉଁଠି କେହି ଶୁଣିଲେନି, କେହି ଆମ ଗୁହାରି ଚାଷୀଙ୍କ ଗୁହାରି କେହି ଶୁଣିବାର ନାହିଁ। ରାଜା ଭାଇ ଏତେ ଦୁର୍ନୀତି କରିକି ତଥାପି ନବୀନ ବାବୁ ଆମର ଯେଉଁ ଘଣ୍ଟ ଘୋଡ଼େଇକି ରଖିଛନ୍ତି, କାଲି ଦାମ ରାଉତ ଖାଲି ବ୍ରାହ୍ମଣକୁ ଦରିଦ୍ର କହିଦେଲେ ବୋଲି ଆମର ନବୀନ ବାବୁ
ତାଙ୍କୁ ବହିଷ୍କାର କଲେ। ଇଏ ଏତେ ଲୋକଙ୍କର ଜନକୁ ମାରିକି ଏପର୍ଯ୍ୟନ୍ତ କୁହନ୍ତୁ ଆମର ନବୀନ ବାବୁଙ୍କୁ ଶୁଭୁନି, ଆମେ ଯାଇକି ରାଜରାସ୍ତାରେ ଓହ୍ଲେଇ ସବୁକୁ ଚେଷ୍ଟା କଲୁଣି ଚାଷୀମାନେ। ସମବାୟ ମନ୍ତ୍ରୀ ଓ ତାଙ୍କ ଭାଇ ଚାଷୀଙ୍କ ଋଣ ଟଙ୍କା ହେରଫେର କରିଥିବାର ଅଭିଯୋଗ ଥିଲେ ବି ସେମାନେ କ'ଣ ଜନବିରୋଧୀ ନୁହନ୍ତି? ଶେଷରେ ବହୁଚର୍ଚ୍ଚିତ ପରି ହତ୍ୟା ପ୍ରସଙ୍ଗରେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଥିବା ମନ୍ତ୍ରୀ ଅରୁଣ ସାହୁ କ'ଣ ଜନବିରୋଧୀ ନୁହନ୍ତି? ନୟାଗଡ଼ ଲୋକଙ୍କ କଥା ବି ଶୁଣନ୍ତୁ। ନିରୀହ ଛୁଆଟାକୁ, ନିଷ୍ପାପ ଛୁଆଟାକୁ ହତ୍ୟା କରିଥିବା, ଅତି ନିର୍ମ ଭାବରେ ହତ୍ୟା କରିଥିବା, ହତ୍ୟାକାରୀଙ୍କୁ ଘଣ୍ଟ ଘୋଡ଼ାଉଥିବା ମାନ୍ୟବର ବିଧାୟକ ନୟାଗଡ଼ କ'ଣ ପ୍ରକୃତରେ ଆଜ୍ଞା ଜନବିରୋଧୀର ସଂଜ୍ଞା କ'ଣ? କିଏ ଜନବିରୋଧୀ? ଯିଏ ଦଳ ବିରୋଧୀରେ କୁହେ ସିଏ ଜନବିରୋଧୀ ନା ଯିଏ ନବକଳେବରରେ ଆଜ୍ଞା ଦୈତାପତିମାନଙ୍କର କୋଳରେ ଶୁଏ ସିଏ ଜନବିରୋଧୀ? ନା ନା, ପ୍ରଦୀପ ପାଣିଗ୍ରାହୀ ତାଙ୍କର ତ ନିଜ ଲୋକ ଥିଲେ, ମୁଖ୍ୟମନ୍ତ୍ରୀଙ୍କର ସେ ନିଜ ଲୋକ ଥିଲେ, ମୁଖ୍ୟମନ୍ତ୍ରୀ ତ ନିଜ ଲୋକ ଥିଲେ, ସିଏ ଯଦି ଆଜି ଜନବିରୋଧୀ ହେଇଗଲେ ବର୍ତ୍ତମାନ ଅରୁଣ ସାହୁ କେମିତି ଜନବିରୋଧୀ ହେଲେ? ନିଜେ ଲୋକ ଯିଏ ଲୋକ ବାରମ୍ବାର ଏଇଠି ଦୁର୍ନୀତି କରୁଛି, ଯିଏ ପରୀର ହତ୍ୟାକାରୀକୁ ଘଣ୍ଟ ଘୋଡ଼େଇକି ରଖୁଛି, ସେ କେମିତି ଜନବିରୋଧୀ ହେଲେନି? ଯଦି ବିଜେଡି ଡିକ୍ସନାରୀରେ ପ୍ରଦୀପ ଜନବିରୋଧୀ ହେଲେ ତେବେ ଏମାନଙ୍କୁ କ'ଣ କୁହାଯିବ? କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ଆଠଗଡ଼ରୁ ସୁଶାନ୍ତ ସାହୁ, ନୟାଗଡ଼ରୁ ସନ୍ତୋଷ ଜେନା ଓ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସୁବର୍ଣ୍ଣପୁର ବିନିକାରେ ହାତୀ ଉପଦ୍ରବ ଲଗାତାର 18 ଦିନ ଧରି ଆତଙ୍କ ମଚାଇଛନ୍ତି ହାତୀ। ଉଲୁଣ୍ଡା ଜଙ୍ଗଲରୁ ମହାନଦୀ ପାର ହୋଇ ବିନିକା ସହର ନିକଟରେ ଗତକାଲି ପୁଣି ଦେଖାଦେଇଛନ୍ତି। ବିନିକା ନିକଟ ଉର୍ଲେ ଗାଁକୁ ଗତ 2 ଦିନ ଧରି ଆସୁଛନ୍ତି। ଗତକାଲି ରାତିରେ ମହାନଦୀ ପାର ହୋଇଥିଲେ ହାତୀ ପୋଲ ଇଲେକ୍ଟ୍ରିକ୍ ଗ୍ରିଡ୍ ନିକଟରେ ଧାନ ଫସଲ ଖାଇବା ସହ ଖଳାରେ ଥିବା ନଡ଼ିଆ ଗଛ ଉପାଡ଼ି ଦେଇଥିଲେ। ଲଗାଯାଇଥିବା ପନିପରିବାକୁ ଦଳି ଚକଟି ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ଲୋକଙ୍କ ପାଇଁ ଏବେ ଏହି ରାସ୍ତାରେ ଯିବା ଆସିବା ବିପଦଜନକ ହୋଇଯାଇଛି। ବନାଞ୍ଚଳ ଅଧିକାରୀଙ୍କୁ ଗାଁ ଲୋକେ ସୂଚନା ଦେଇଥିଲେ ମଧ୍ୟ ବନାଞ୍ଚଳ କର୍ମଚାରୀମାନେ ହାତୀ ଘୋଡ଼ାଇବାକୁ ବିଫଳ ହୋଇଛନ୍ତି। ବନାଞ୍ଚଳ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ପ୍ରତି ଏବେ ସନ୍ଦେହ କରୁଛନ୍ତି ଲୋକେ। ଗତ 17 ଦିନ ଧରି ବିନିକା ଅଞ୍ଚଳରେ ହାତୀ ଉପଦ୍ରବ ଲଗାଇଛନ୍ତି। ବ୍ୟାପକ ଧାନ ଫସଲ, ପନିପରିବା ସହ ଘର ମଧ୍ୟ ଭାଙ୍ଗି ଦେଉଥିବା ଅଭିଯୋଗ ହୋଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ବିନିକାରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ସୃଜନ ପଣ୍ଡା। ସୃଜନ, ଦେଖିବା ସୁବର୍ଣ୍ଣପୁର ବିନିକାରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଲଗାତାର 18 ଦିନ ଧରି ଆତଙ୍କ ମଚାଇଛନ୍ତି ହାତୀ, ତେବେ କେତେ ସବୁ କ୍ଷୟକ୍ଷତି ହୋଇଛି ଏନେ ଅଧିକ ଅପଡେଟ୍ କ'ଣ ରହିଛି? ଗତ 2 ସପ୍ତାହରୁ ଉର୍ଦ୍ଧ୍ୱ ହେବ, ପାଖାପାଖି 17-18 ଦିନ ହେବ ବିନିକା ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି। ପୂର୍ବରୁ ଗଣେଶପୁର, ଝରାପଡ଼ା, ତାପରେ ଅରିଗାଁ, ସାରଙ୍ଗପାଲି, ବଳାରଙ୍ଗା ଅଞ୍ଚଳରେ ଉପଦ୍ରବ ମଚିଥିବା ବେଳେ ବର୍ତ୍ତମାନ କିନ୍ତୁ ବିନିକା ସହର ନିକଟବର୍ତ୍ତୀ ହୋଇଛନ୍ତି, ଯାହାକି ଲୋକମାନଙ୍କୁ ଆହୁରି ଆତଙ୍କ ସୃଷ୍ଟି କରିଛି। ରାସ୍ତାରେ ଯିବା ଆସିବା ପାଇଁ ମଧ୍ୟ ବିପଜ୍ଜନକ ଏବେ ମନେ କରୁଛନ୍ତି, ଆଉ ସନ୍ଧ୍ୟା ସମସ୍ତେ ରାସ୍ତାଘାଟ ଶୂନ ହେଇଯାଉଛି। ହାତୀ ବର୍ତ୍ତମାନ ସହର ନିକଟବର୍ତ୍ତୀ ହୋଇଥିବାରୁ ବିଶେଷ କରି ସହରାଞ୍ଚଳ ଅଞ୍ଚଳକୁ ଆସୁଛନ୍ତି, ଲାଇଟ୍ ଜଳୁଥିବା ବେଳେ ମଧ୍ୟ ସେମାନେ ଭୃକ୍ଷେପ ନ କରି ସହର ନିକଟକୁ ଆସିଛନ୍ତି, ଆଉ ଚାଷୀମାନଙ୍କର କ୍ଷତି ବହୁ ଗୁଣରେ ଏବେ ବଢିଯାଇଛି। ଅମଳ ଚାଲିଛି, ଧାନ କଟା ଚାଲିଛି, ଏମିତି ସମୟରେ ହାତୀ ଆସିବା ଚାଷୀମାନଙ୍କ ପାଇଁ ମଧ୍ୟ ମୁଣ୍ଡ ବିନ୍ଧା ଚାଲିଛି। ସୃଜନ, ଆଉ ଗୋଟେ କଥା, ଆମେ ତ ତାର ଚିତ୍ର ମଧ୍ୟ ଦେଖୁଛୁ, ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି, ପନିପରିବା ସହ ଘର ମଧ୍ୟ ଭାଙ୍ଗି ଦେଇଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ସବୁଠାରୁ ବଡ କଥା ହେଉଛି ବନାଞ୍ଚଳ କର୍ମଚାରୀମାନେ ହାତୀ ଘୋଡ଼ାଇବାକୁ ବିଫଳ ହୋଇଛନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ବନ ବିଭାଗ କିଛି ତତ୍ପରତା ପ୍ରକାଶ କଲାଣି, କିଛି ତତ୍ପରତା ଦେଖାଇଲାଣି, କିଭଳି ଭାବରେ ହାତୀଙ୍କୁ ଘୋଡ଼ାଯିବ ଏନେଇ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି? ଦେଖନ୍ତୁ, ଗତକାଲି ଯେତେବେଳେ ପୂର୍ବରୁ ସୂଚନା ମିଳିଲା ଯେ ନଦୀ ପାର ହେବା କଥା, ଯେତେବେଳେ ଗାଁ ଲୋକେ ଜାଣିପାରିଲେ, ବନ ବିଭାଗକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲି ଯେ ନଦୀ ପାର ହେଉଛନ୍ତି ହାତୀ, ସେତେବେଳେ ବନାଞ୍ଚଳ ଅଧିକାରୀଙ୍କୁ ଯେତେବେଳେ ଯୋଗାଯୋଗ କରିଗଲେ ସେ କହିଲେ ଆମେ ଯାଉଛୁ କହିଥିଲେ, କିନ୍ତୁ ଆସିବା ପରେ ମଧ୍ୟ ସେମାନେ କିଛି ଘୋଡ଼ିବାର ପ୍ରୟାସ ନକରି କେବଳ ଲୋକ ଦେଖାଣ ହିସାବରେ ସେମାନେ କାମ କରୁଛନ୍ତି। ସେମାନେ ହାତୀ ପାର ହେଉଛନ୍ତି, ସହର ମୁହାଁ ହେଉଛନ୍ତି, ଗାଁ ମୁହାଁ ହେଉଛନ୍ତି, କିନ୍ତୁ ସେମାନେ କେବଳ ଫୋଟକା ଆମର ବାଣ ଫୁଟେଇବା ଛଡା ଅନ୍ୟ କିଛି କରୁନାହାନ୍ତି, ଘୋଡ଼ାଇବା ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ଯେତେବେଳେ ରାତି 2-3 ପର୍ଯ୍ୟନ୍ତ ରାତିର ରହୁଛନ୍ତି, ଯେତେବେଳେ ହାତୀ ଧାନ ଫସଲ ନଷ୍ଟ କରୁଛନ୍ତି, କିନ୍ତୁ ତାଙ୍କର ସବୁ ପ୍ରୟାସ ବିଫଳ ହେଉଛି। ସେଥିପାଇଁ ଲୋକମାନେ ଏବେ ସନ୍ଦେହ କଲେଣି ଯେ ବନାଞ୍ଚଳ ଯୋଉ କର୍ମଚାରୀମାନେ ଅଛନ୍ତି, ବନାଞ୍ଚଳ ଯୋଉ ଅଛନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏତେ ଦିନ, ଦିନେ 2 ଦିନ ଗଲା, ଦୀର୍ଘ 18 ଦିନ ଧରି ହାତୀମାନଙ୍କୁ ଘୋଡ଼ାଇବାର ଯଦି ବିଫଳ ହେଲେ ସେମାନେ କୋଉ କାମରେ ଅଛନ୍ତି, ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିହାତି ଭାବରେ ବନ ବିଭାଗର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଲଗାତାର 18 ଦିନ ଧରି ଆତଙ୍କ ମଚାଇଛନ୍ତି ହାତୀ ପୋଲ, ଯାହାକୁ ନେଇ ସେଠାକାର ବାସିନ୍ଦା ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୃଜନ ଆପଣ ସମସ୍ତ ସୂଚନା ପାଇଁ।
आसवा परवर्ती खबर को राउरकेला इंटरसिटी ट्रेन धक्कारे हाथी मृत्यु अभियोग संबलपुर जुजुमरा थाना अंतर्गत गड़गड़ बाहल रेल ओवरब्रिज निकट में शनिवार सन्धार राउरकेला इंटरसिटी धक्कारे दंता हाथी मृत्यु होछे। ट्रेन धक्का जो शरीर अधिक क्षत विक्षत होछि। खबर पाई रात्रि घटनास्थल को संबलपुर डीएफओ संजीत कुमार एवं अन्य विभाग कर्मचारी पहुंचे। तेज क्यों परिस्थिति में हाथी मृत्यु घटुच्छ रेल विभाग ना वन विभाग भूल रही सेने अधिक तदंत आरंभ कर वन विभाग। आज मृत हाथीटी को उद्धार कर शव विच्छेद पठा हाथीटर बयस 10-12 वर्ष हो वन विभाग पक्ष तेरे गोटे सप्ताह न पूर्ण पुणी गोटे दंता हाथी मृत्यु होछे। गत 30 तारीख सदर रेंज जादुलोई सिंह विद्युत करेन्टे दंता हाथी मृत्यु होता। फेल मारिछे राज्य सरकार को विजु स्वास्थ्य कल्याण योजना। अर्थ अभाव जगू होई परुनी रोगीणा पुअर किडनी प्रतिरोपण। पुअर चिकित्सा पाई सरकार स्तर रे सहायता जगाइबा को बापा मांग को गुहारे। मयूरभंज बड़ साहिर देखिबा रिपोर्ट। फेल मारिछि राज्य सरकार को विजु स्वास्थ्य कल्याण योजना। अर्थ अभाव जगू होई परुनी रोगीणा पुअर किडनी प्रत्यारोपण। पुअर चिकित्सा पाई सरकारी स्तर रे सहायता जोगाई देबाकु बापा माँ को गुहारी। दीर्घ 18 वर्ष हबो किडनी रोग रे आक्रांत मयूरभंज जिला बेतनटी ब्लॉक दिगानर ग्रामर युवक सरोज कुमार महंती बापा कमलाकांत महंती वृत्ति रे जने गाड़ी ड्राइवर। तेबे गाड़ी चलाई कमलाकांत जहाँ किछि रोजगार करंती सेथिरे परिवार चलिबा सह सरोज को मेडिसिन किणा जायथाय। पूर्वरु सरोजकर गोटे किडनी खराब होता बेले बर्तमान दुईटी जाक किडनी खराब होता जमापड़ी जहाँफल सरोज को दुईटी जाक किडनी प्रत्यारोपण करवा अपरिहार्य हो पड़ी। तेरे वर्तमान परिस्थिति में किडनी प्रत्यारोपण करने को लक्षाधिक टंका आवश्यक था बेले परिवार निकटने अर्थर अभाव रही देखा मिली। मोर देह खराब है 2004 पाखु तो सेबेठू पुमर रोग रे माने किडनी रोग रे पीड़ित अच्छी सेबेठू मु आज पर्यंत ट्रीटमेंट करी पुअर बयस एवं 23 वर्ष चलला। तो मोर आर्थिक शोचनीय अवस्था बहुत खराब। तो मु चाहूँची गवर्नमेंट रो टोटाली साहय जिते शीघ्र हम मोर पु को साहय करी तार देह माने किडनी ट्रांसप्लांट हेले मु गवर्नमेंट पक्षरु उपकृत हो पारि। कलेक्टर साहेब को सेमा सी कौ प्रकार कौन जाणिले मुझे कही पारे तो तांकर बेतनटी मेडिकल अफिसर आसते गोटे टीम ये मानने ग्राम दिगानगर को मानने सर्वे करने मो पुअर तो आसी सर्वे करके लेखिलुखा कि नहीं कि जाइंटी ए मानने छुआ फुलाफुली आनी दुटा नष्ट पा विक आस्ते आस्ते ना को हॉस्पिटल देखौछन छ एबे कोन अपोलो हॉस्पिटल देखै ई सब जो टंका खर्च हो से टंका सब कोठ आछ ए त बापा रोजगार करके आनले सेई पैसा रे हमें छु पिला को आगे चाहि ना आउ गोटे बिली पुछुआ आउ आगो पछे हमर केही नाही हमें भाब एते दिन चलै चली आसीले आउ माने सरकार को किछि मागी नाही एबे माने नो पारिबा जुगुरु सरकार को सहाय्य चाहुची। एभली परिस्थिति रे पुअर चिकित्सा पाई बापा सरोज जिलापालंक ठारु आरंभ करी जिला मुख्य चिकित्सा अधिकारी निकट रे गुहारी करछंती। तबे जिलापालंक निर्देश क्रमे गोटे डाक्टरी दल सरोज को स्वास्थ्यावस्था देखि जाइथिले मध्ये कोनोसी प्रकार सहायता मिली पारि नाही। फलरे दिनक दिन सरोज को स्वास्थ्यावस्था बिगड़ुथबा जणा पड़िछि। सेहिपरि दिगानगर ग्रामर एक गरीब खटिकिया कमलाकांत महंती गोटे बढ़ला पुअ आरोग्य कामना करछंती जणे ग्रामवासी। किडनी रोग पीड़ित 2004 मसीह है जब मोर 6 वर्ष होता आज की मोर 23 वर्ष होत पर्यटन जान मुझे रोग से पीड़ित अच्छी आबे डॉक्टर को कहले कि मोर किडनी दुईटा नष्ट नुआ लग मो माँ देवाई राजी अच्छा कि से ऑपरेशन आ मेडिसिन खर्च पाई आम पाखे पैसा ना आ सरकार जदि आम उपरक साहय करे मुझे रोगरु आरोग्य हो पारि। 6 वर्ष पाखर ताको आज 23 वर्ष है से रोग से पीड़ित अच्छी किडनी रोग से आर बाप है दिन मजूरी जहाँ कि कह जाए दिन मजूरी ड्राइवर मैंने दिन मजूरी से दिन मजूरी हिसाब से दीर्घ दिन धरी तार ट्रीटमेंट कर चल आज ए पर्यंत पहुँची जा
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାର ଦୁଇଟା ସେରା କିଡ଼ନୀ ନଷ୍ଟ ହୋଇଯାଇଛି ଏବଂ ସେ ଦୁଇଟା ସେରା କିଡ଼ନୀ ନଷ୍ଟ ହୋଇଯିବା ଫଳରେ ସେ ବହୁତ ଅସୁସ୍ଥ ହୋଇକି ଔଷଧପତ୍ର ତାକୁ ଦେଇକି ରଖା ହୋଇଛି ଏବଂ ସେ ତାକୁ ସରକାରୀ ତା ମା ଦେବା ପାଇଁ କହୁଛି ଯେ କିଡ଼ନୀ ତା ମା ଦେବା ପାଇଁ ରାଜି ଅଛି କିନ୍ତୁ ତାକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆମ ପାଖରେ କୌଣସି ଅର୍ଥ ନାହିଁ ଯାହାଫଳରେ କି ଆମେ ଆଜି ଦୀର୍ଘ ଦିନ ଧରିକି ସେଇପାଇଁ ତାକୁ କିଛି ଆମେ କରିପାରୁନାହିଁ ପଇସାପତ୍ର ନାହିଁ ତେଣୁକରି ଆମକୁ ଯଦି ସାହାଯ୍ୟ କରିବେ ସରକାର ତାହେଲେ ଆମେ ଉପକୃତ ହୁଅନ୍ତୁ ଗୋଟିଏ ପଟେ କିଡ଼ନୀ ରୋଗୀଙ୍କ ଡାଇଲିସିସ୍ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦିଆଯାଉଥିବା ବେଳେ ଏଥିରୁ ବଞ୍ଚିତ ହୋଇଛନ୍ତି ସରୋଜ ତେବେ ପ୍ରଶାସନ ପକ୍ଷରୁ ସରୋଜକୁ କେବେ ମିଳୁଛି ଯୋଜନାର ସମସ୍ତ ସୁବିଧା ତାହା ଦେଖିବାକୁ ବାକି ରହିଲା ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ପଶ୍ଚିମ ଓଡ଼ିଶାରେ ତେଜଲା ଚାଷୀ ଆନ୍ଦୋଳନ ଟୋକନ ଟେନସନ ସାଙ୍ଗକୁ ମଣ୍ଡିରେ ଉଠୁନି ଧାନ ଯାହାକୁ ନେଇ ତାତିଛନ୍ତି ଚାଷୀ ରାଜରାସ୍ତାରେ ଧାନ ବସ୍ତା ଥୋଇ ପ୍ରତିବାଦ କରିଛନ୍ତି ଚାଷୀ ସେପଟେ ମନ୍ତ୍ରୀଙ୍କ ଉତ୍ତର ଆନ୍ଦୋଳନ କରୁଥିବା ଲୋକ ଚାଷୀ ନୁହନ୍ତି ଯଦି କିଛି ସମସ୍ୟା ଥିଲା ତେବେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିକୁ କାହିଁକି କହିଲେନି ଚାଷୀ ତ୍ରୁଟିପୂର୍ଣ୍ଣ ଟୋକନ ବ୍ୟବସ୍ଥା ପାଇଁ ତାତିଲେ ଚାଷୀ ପଶ୍ଚିମ ଓଡ଼ିଶାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆରମ୍ଭ ହେଲା ଆନ୍ଦୋଳନ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଧାନ କ୍ରିୟା ନୀତିକୁ ବିରୋଧ ରାସ୍ତା ଉପରେ ଚାଷୀ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଟୋକନ ବ୍ୟବସ୍ଥାକୁ ବିରୋଧ ଚାଷୀଙ୍କ ଦାବି ଟୋକନ ବ୍ୟବସ୍ଥା ଭୁବନେଶ୍ୱରରୁ ନ କରି ଜିଲ୍ଲା ସ୍ତରରେ କରାଯାଉ ଅଣ ଜଳସେଚିତ ଅଞ୍ଚଳରେ ଏକର ପିଛା 13 କ୍ୱିଣ୍ଟାଲ ବଦଳରେ 17 କ୍ୱିଣ୍ଟାଲ ଏବଂ ଜଳସେଚିତ ଅଞ୍ଚଳରେ 25 କ୍ୱିଣ୍ଟାଲ କରିବାକୁ ଦାବି କରିଛନ୍ତି କୃଷକ ସଂଗଠନ ଏନେଇ ସୁବର୍ଣ୍ଣପୁରରେ ସୁବର୍ଣ୍ଣପୁର ରେଡ଼ାଖୋଲ ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି ଚାଷୀ ଫଳରେ ସୁବର୍ଣ୍ଣପୁର ରେଡ଼ାଖୋଲ ବୀରମହାରାଜପୁର ସମ୍ବଲପୁର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି ସମ୍ବଲପୁରରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଜାତୀୟ ରାଜପଥରେ ଧାନ ବସ୍ତା ରଖି ଆନ୍ଦୋଳନ କରିଛି ସମ୍ବଲପୁର ଚୌଧୁରୀ ଛକଠାରେ ଚାଷୀ ଧାନ ବସ୍ତା ରଖି ପ୍ରତିବାଦ ଜଣାଇଛନ୍ତି ଧାନ ମଣ୍ଡିରେ ସମସ୍ୟା ଏବଂ ଟୋକନ ବ୍ୟବସ୍ଥାକୁ ଆରମ୍ଭରୁ ଦେଖାଦେଇଥିବା ସମସ୍ୟା ନ ସୁଧୁରିବାକୁ ଗତ 4 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲା ଚାଷୀ ସଂଗଠନ ସମସ୍ୟାରେ ସୁଧାର ନ ହେବାରୁ ଆନ୍ଦୋଳନରେ ଚାଷୀ ଆମେ ଆଗରୁ ସରକାରଙ୍କୁ କହିଥିଲୁ 4 ତାରିଖ ଭିତରେ ଚାଷୀମାନଙ୍କର ସମସ୍ୟାର ସମାଧାନ ନାହିଁ ହେଲେ 5 ତାରିଖରେ ଚାଷୀମାନେ ରାଜରାସ୍ତାକୁ ବାହାରିବେ ଏବଂ ଧାନ ବସ୍ତା ରଖି ରାସ୍ତା ରୋକ କରିବେ ସେ ଭିତରେ ମୁଖ୍ୟ ଦାବି ଯେନ୍ଟା ଥିଲା ସେଇଟା ଥିଲା ଯେ ଟୋକନ ବ୍ୟବସ୍ଥାକୁ ଜିଲ୍ଲା ପ୍ରଶାସନ ତରଫରୁ ନିୟନ୍ତ୍ରଣ କରାଯାଉ ଏବଂ ତାର ସହିତ ସରପ୍ଲସ୍ ଧାନ ଯେନ୍ଟା ଆମେ ଚାଷୀ ବିକୁଛୁ ଜଳସେଚିତ ଜମି ଏବଂ ଅଣଜଳସେଚିତ ଜମିରେ ଆମର ଜିଲ୍ଲାର ଯେନ୍ ରିପୋର୍ଟ ଯାଉଛି ସେ ରିପୋର୍ଟକେ ବେସ୍ କରିକିରି ଜିଲ୍ଲା ତରଫରୁ କେତେ କ୍ୱିଣ୍ଟାଲ ଚାଷୀ ଧାନ ବିକି ପାର୍ବା ଯେ ନିୟନ୍ତ୍ରଣ କରାଯାଉ ଧାନ କିଣା ବିକାର କଣ୍ଟ୍ରୋଲଟା ଭୁବନେଶ୍ୱରରେ ରଖିଛନ୍ ସେଥିରେ ଆମର ଚାଷୀ ଉପକୃତ ନାଇଁ ହେଇପାର୍ବାକେ ତେଣୁକରି ଧାନ କେନ୍ ଚାଷୀ କେତେ ବିକ୍ବା ସ୍ଥାନୀୟ ଜିଲ୍ଲାର ମାନେ ଯେନ୍ ଜିଲ୍ଲାର କ୍ରପ୍ କୋଟିଂ ଯେନ୍ ହିସାବରେ ହେଇଛେ ସେ ହିସାବରେ ଧାନ କିଣାଟା ହଉ ସେଟା ଆମର ଦାବି ଆମେ ଜଳସେଚିତ ଅଣଜଳସେଚିତ ଦୁଇଟା ଯାକ କରିଛୁଁ ଆମର ଜଳସେଚିତ ଏରିଆରେ 25 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଏରିଆରେ 19 କ୍ୱିଣ୍ଟାଲ ଆମେ ଧାନ କିଣିବାର ଲାଗି ଦାବି କରୁଛୁଁ ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନକୁ ନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଚାଷୀଙ୍କ ନାଁରେ ଆନ୍ଦୋଳନ ଚଳାଇଛନ୍ତି ଚଳିତ ବର୍ଷ 56% ଅଧିକ ଧାନ ସଂଗ୍ରହ ହୋଇଛି ବର୍ତ୍ତମାନ ସୁଦ୍ଧା 71,744 ଜଣ ଚାଷୀଙ୍କଠାରୁ 4,68,110 ମେଟ୍ରିକ ଟନ୍ ଧାନ ସଂଗ୍ରହ କରାଯାଇଛି 570 କୋଟି ଟଙ୍କା ପ୍ରଦାନ କରାଯାଇଛି 16 ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହୋଇଥିବା ବେଳେ ବାକି 14 ଜିଲ୍ଲାରେ ଜିଲ୍ଲାସ୍ତରୀୟ କମିଟି ନିଷ୍ପତ୍ତିରେ ଧାନ ସଂଗ୍ରହ ଆରମ୍ଭ ହେବ ଯେଉଁ ପଞ୍ଜୀକୃତ ଚାଷୀମାନଙ୍କ ପାଖକୁ ଟୋକନ ଯାଇନାହିଁ ସେମାନଙ୍କ ପ୍ଲଟ୍ ବ୍ୟାଙ୍କ ଆକାଉଣ୍ଟ ଆଧାର ଜଳସେଚିତ ଜମିର ଯାଞ୍ଚ ପ୍ରକ୍ରିୟା ସରିବା ପରେ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ଆମେ ଯେଉଁମାନଙ୍କର 10 ଏକରରୁ ଅଧିକ ଜମି ସେ ଜମି ପଟା ଏବଂ ତା'ର ସମୀକରଣ କରିବା ପାଇଁ ସମସ୍ତ କଲେକ୍ଟରମାନଙ୍କୁ କୁହାଯାଇଛି ଏବଂ ସେ କଲେକ୍ଟରମାନେ ତାଙ୍କର ଜମି ଜମା ସଂକ୍ରାନ୍ତୀୟ କାଗଜକୁ ଭେରିଫିକେସନ୍ କରି ନୋଟିସ୍ ଦେଲା ମାତ୍ରେ ୱିଦିନ୍ 24 ଆୱାର୍ସ ଆମେ ତାଙ୍କୁ ଟୋକେନ୍ ଇସ୍ୟୁ କରିବୁ ବର୍ତ୍ତମାନ ଆମେ ଅଧାରୁ ଅଧିକ 30% ସେ ପାଖରେ କଲେକ୍ସନ୍ କରିସାରିଲୁଣି ଇଏ ଡିମାଣ୍ଡଟିକୁ ଆଣିକି ଛୋଇବାର ମାନେଟା କ'ଣ ୱେନ୍ ୟୁ ଆପ୍ଲାଏ ଦି ଲେଟର୍ ଅଫ୍ ଦି ଲ ଇଟ୍ ସୁଡ୍ ବି ଆପ୍ଲିକେବୁଲ୍ ଇକ୍ୱିଟେବଲ୍ ଟୁ ଏଭ୍ରିବଡି ଯେଉଁମାନେ ଦେଇସାରି ଟଙ୍କା ନେଇସାରିଛନ୍ତି ଆମେ ବର୍ତ୍ତମାନ ମିଡ଼ୱେରେ ଚେଞ୍ଜ କରିପାରିବୁନି ଦାଟ୍ ଇଜ୍ ଷ୍ଟାଚ୍ୟୁଟାରୀ ପ୍ରୋଭିଜନ୍ ସବୁ ଜିଲ୍ଲା ସ୍ତରରେ
ସବୁ ପ୍ୟାକ୍ ସ୍ତରରେ ମିଟିଂ ହେଇକି ଏଟା ଆସେ। ଖାଲି ବ୍ୟବସ୍ଥା କରିଦେଲେ ହେବ ନାହିଁ, ଏହାକୁ କାର୍ଯ୍ୟକାରୀ କରାଯିବା ଦରକାର। ପ୍ରଶ୍ନ ଉଠୁଛି, କାହିଁକି ରାଜ୍ୟ ସରକାର ଚାଷୀଙ୍କ ସମସ୍ୟା ସୁଧାରିବାରେ ବିଫଳ? କାହିଁକି ଟୋକନ ଟେନସନ୍ ଦୂର କରିପାରୁନାହାନ୍ତି ରାଜ୍ୟ ସରକାର? ମଣ୍ଡି ସମସ୍ୟାର ସମାଧାନ କରିବା ସମବାୟ ମନ୍ତ୍ରୀଙ୍କ ଦାୟିତ୍ୱ ନୁହେଁ କି? ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ସହ, ସମ୍ବଲପୁରରୁ ମଳୟ ଭୋଇ ଏବଂ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଅନ୍ୟପଟେ ଶେଷ ହୋଇଛି ଚଳିତ ବର୍ଷର କୋଣାର୍କ ବାଲୁକା କଳା ମହୋତ୍ସବ ଓ କୋଣାର୍କ ମହୋତ୍ସବ 2020। ଦୀର୍ଘ ପାଞ୍ଚ ଦିନ ଧରି ଆୟୋଜନ କରାଯାଇଥିବା ଏହି ମହୋତ୍ସବର ଗତକାଲି ଥିଲା ଅନ୍ତିମ ସନ୍ଧ୍ୟା। ଅନ୍ତିମ ଦିନରେ କୋଣାର୍କ ବାଲୁକା କଳା ମହୋତ୍ସବରେ ବାଲୁକା ଶିଳ୍ପୀମାନେ ପ୍ରଦର୍ଶନ କରୁଥିଲେ ଭିନ୍ନ ଭିନ୍ନ ବିଷୟବସ୍ତୁକୁ ନେଇ ବାଲୁକା କଳା, ମୁଖ୍ୟତଃ ଭାବେ କୋଭିଡ୍ ସଚେତନତା, ବିଶ୍ୱ ଐତିହ୍ୟ ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶକୁ ନେଇ ବାଲୁକା କଳା। ଚଳିତ ବର୍ଷ କୋଭିଡ୍ ପାଇଁ ଗତ ଡିସେମ୍ବର 1 ତାରିଖରୁ ବିଭିନ୍ନ ବିଷୟକୁ ନେଇ ଆୟୋଜନ ହେଉଥିବା ଏହି ମହୋତ୍ସବର ଅନ୍ତିମ ଦିନରେ ଭାଗ ନେଇ ଖୁବ୍ ଖୁସି ଥିବା ପ୍ରକାଶ କରିଛନ୍ତି ବାଲୁକା ଶିଳ୍ପୀ। ସୁବର୍ଣ୍ଣପୁର ଜିଲ୍ଲା କୃଷି ବିଭାଗ ପକ୍ଷରୁ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଆୟୋଜିତ ଏହି ସମାରୋହକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟ ନାରାୟଣ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ମୃତ୍ତିକାର ଜୈବ ବିବିଧତାକୁ ସୁରକ୍ଷା ଦେବା ସହ ତାକୁ ଜୀବିତ ରଖିବାକୁ ଅତିଥିମାନେ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି। ରାଜ୍ୟ ଦେଶ ଦୁନିଆର ତମାମ ଖବର ଜାଣିବା ଦେଖୁଥାନ୍ତୁ ଅର୍ଗସ ନ୍ୟୁଜ। ନମସ୍କାର।